ଦଶ ଧାଡ଼ିରେ ଅଗଷ୍ଟ ପନ୍ଦର ପାଇଁ ସୁନ୍ଦର ଓ ସରଳ ଭାଷଣଟିଏ। ପ୍ରଥମ ପଏଣ୍ଟ ରହିଛି ଭାରତର ସ୍ୱାଧୀନତା ଦିବସ ପନ୍ଦର ଅଗଷ୍ଟରେ ପାଳନ ହୁଏ। ଦ୍ୱିତୀୟ ପଏଣ୍ଟ, ଏହି ଦିନ ଆମେ ବ୍ରିଟିଶମାନଙ୍କ ଠାରୁ ସ୍ୱାଧୀନତା ପାଇଲୁ। ତୃତୀୟରେ, ଏହା ହେଉଛି ଭାରତର ସତସ୍ତରୀତମ ସ୍ୱାଧୀନତା ଦିବସ। ଚାରି ହେଉଛି ଏହା ଏକ ସାଧାରଣ ଛୁଟି ଦିନ। ପାଞ୍ଚରେ ହେଉଛି ଆମେ ଏହି ଦିନ ଜାତୀୟ ପତାକା ଉତ୍ତୋଳନ କରୁ। ଛଅରେ ହେଉଛି ଆମେ ଏହି ଦିନ ଜାତୀୟ ସଙ୍ଗୀତ ଗାନ କରୁ। ସାତରେ, ସମସ୍ତ ଭାରତୀୟ ଏହି ଦିନକୁ ଆନନ୍ଦରେ ପାଳନ କରନ୍ତି। ଆଠରେ ହେଉଛି ଏହା ହେଉଛି ଭାରତର ଜାତୀୟ ମହୋତ୍ସବ। ନଅରେ ହେଉଛି ଆମେ ଏହି ଦିନ ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁ। ଦଶରେ, ଏହା ଦେଶ ପାଇଁ ଏକ ଗର୍ବର ମୁହୂର୍ତ୍ତ। ନିଶ୍ଚିତ ଭାବରେ ବହୁତ ସରଳ ଭାଷଣଟି ଆପଣଙ୍କୁ ଭଲ ଲାଗିଥିବ। ମାତ୍ର ଦଶ ଧାଡ଼ିରେ ଛୋଟ ପିଲାମାନେ ଏଇ ଲାଇନ୍କୁ ନେଇ ନିଶ୍ଚିତ ଭାବରେ ଭାଷଣଟିକୁ ଦେଇପାରିବେ। କୌଣସି ଡର ରହିବନି, କାରଣ ଏ ଭାଷା ବହୁତ ସହଜରେ ଲେଖାଯାଇଛି, ଯେଉଁଥିପାଇଁ ଛୋଟ ପିଲାମାନଙ୍କୁ ବହୁତ ଭଲ ଲାଗିବ।